ଦାଦନ ଖଟି ଆସିବାକୁ ଯାଇ ଯୁବକର ମୃତ୍ୟୁ। ସୂଚନାଯୋଗ୍ୟ ନାଉକା ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ଶାଳିଚଙ୍କା ଗ୍ରାମରେ ଜଣେ ଯୁବକଙ୍କୁ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶାଳିଚଙ୍କା ଗ୍ରାମର ବସୁଆ ବାରିକ ଓ ଶୁକ ବାରିକଙ୍କ ଘରେ ରହି ଦୀର୍ଘ ଏକ ବର୍ଷ ଧରି ଆଠଗଡ଼ କ୍ଷୀରିଖିଅ ଗ୍ରାମର ଦେବେନ୍ଦ୍ର ତିରିଅ କାମଧନ୍ଦା କରୁଥିଲା। ରବିବାର ମଧ୍ୟାହ୍ନ ସମୟରେ ତାଙ୍କ ନାକ ଏବଂ ପାଟିପଟୁ ରକ୍ତସ୍ରାବ ହେଉଥିବା ଅବସ୍ଥାରେ ଘର ମାଲିକ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ଯୁବକଙ୍କୁ ମାଲିକ ମାରପିଟ୍ କରୁଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଦେବେନ୍ଦ୍ର ସକାଳୁ ଛେଳି ଚରାଇବାକୁ ଯାଇଥିବା ବେଳେ ହଠାତ୍ ଘରକୁ ଆସି ପାଣି ପିଇବାକୁ ମାଗିଥିଲେ ଏବଂ ପାଣି ପିଇ ସାରିବା ପରେ ହଠାତ୍ ପାଟି ନାକରୁ ରକ୍ତସ୍ରାବ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ସମ୍ପୃକ୍ତ ଘର ମାଲିକ କହିଛନ୍ତି। ଦେବେନ୍ଦ୍ରଙ୍କ ମୃତ୍ୟୁ ସନ୍ଦେହଜନକ ଥିବାରୁ ନାଉଗାଁ ପୋଲିସ ତାର ତଦନ୍ତ ଜାରି ରଖିଛି। ଏଠି ପ୍ରଶ୍ନ ଉଠୁଛି, ନାଉଗାଁରେ ହଜାର ହଜାର ଲୋକେ କୋରାପୁଟ ଏବଂ ଆଠଗଡ଼ ଆଣି ସେମାନଙ୍କୁ କାମ କରାଉଥିବା କିଛି ଅସାଧୁ ବ୍ୟବସାୟୀ ଏବଂ ସେମାନଙ୍କ ପାଖରେ ବିନା ଲେବର ଲାଇସେନ୍ସ କିପରି ଏପରି କରୁଛନ୍ତି, ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପ୍ରଶାସନ ମଧ୍ୟ ଚୁପ୍ ରହି ବସିଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS ଓଡ଼ିଆ।